ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟର ମନ୍ତ୍ର ବୋଲି କୁହାଯାଏ। ମାନ୍ୟତା ରହିଛି ଏହି ମନ୍ତ୍ରର ଜପ ଦ୍ୱାରା ବ୍ୟକ୍ତିକୁ ଦୀର୍ଘ ଆୟୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଏହି ମହାମନ୍ତ୍ରର ଉତ୍ପତ୍ତି ହେଲା କେମିତି। ଧାର୍ମିକ ମାନ୍ୟତା ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଯମରାଜ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାୟନ କରିଥିବା ବ୍ୟକ୍ତିକୁ କଷ୍ଟ ଦେଇନଥାନ୍ତି। କେମିତି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି, ଏ କଥା ପ୍ରାୟ କ୍ୱଚିତ ଲୋକ ଜାଣିଥିବେ। ପୌରାଣିକ କଥାନୁସାରେ ଶିବ ଭକ୍ତ ଋଷି ମୃକଣ୍ଡ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କର କଠୋର ତପସ୍ୟା କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ଋଷି ମୃକଣ୍ଡଙ୍କର ଇଚ୍ଛାନୁସାରେ ସନ୍ତାନ ପାଇବା ପାଇଁ ବର ଦେଲେ। ହେଲେ ମହାଦେବ ଋଷିଙ୍କୁ କହିଲେ ଯେ ପୁତ୍ର କିନ୍ତୁ ଅଳ୍ପାୟୁ ହେବ। କିଛି ସମୟ ପରେ ଋଷି ପୁତ୍ର ପ୍ରାପ୍ତ କଲେ। ହେଲେ ପୁତ୍ରର ବୟସ ମାତ୍ର 16 ବର୍ଷ ହେବ ଜାଣିବା ପରେ ଋଷି ମୃକଣ୍ଡ ବିଷାଦଗ୍ରସ୍ତ ହୋଇଗଲେ। ଏହା ଦେଖି ଯେତେବେଳେ ଋଷିଙ୍କ ପତ୍ନୀ ଦୁଃଖର କାରଣ ପଚାରିଲେ, ଋଷି ପତ୍ନୀଙ୍କ ଆଗରେ ସବୁ କଥା କହିଲେ। ପତ୍ନୀ କହିଲେ, ଯଦି ଶିବଙ୍କର କୃପା ହୁଏ ତେବେ ଏହି ବିଧାନ ମଧ୍ୟ ବଦଳିଯିବ। ଋଷି ନିଜ ପୁଅର ନାମ ମାର୍କଣ୍ଡେୟ ରଖିଲେ ଓ ତାଙ୍କୁ ଶିବ ମନ୍ତ୍ର ଦେଲେ। ମାର୍କଣ୍ଡେୟ ଶିବ ଭକ୍ତିରେ ଲୀନ ରହୁଥିଲେ। ଯେତେବେଳେ ମୃତ୍ୟୁ ସମୟ ନିକଟ ହେଲା, ଋଷି ପୁତ୍ରକୁ ତାର ଅଳ୍ପାୟୁ କଥା କହିଲେ ଏବଂ ଶିବ ଚାହିଁଲେ ଏହାକୁ ଖଣ୍ଡନ କରିଦେବେ ବୋଲି ମଧ୍ୟ କହିଲେ। ମାତାପିତାଙ୍କର ଦୁଃଖ ଦୂର କରିବା ପାଇଁ ମାର୍କଣ୍ଡେୟ ଦୀର୍ଘ ଆୟୁ ପାଇଁ ଶିବଙ୍କର ଆରାଧନା ଆରମ୍ଭ କଲେ। ମାର୍କଣ୍ଡେୟ ବରଦାନ ପାଇବା ପାଇଁ ଶିବଙ୍କର ଆରାଧନା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କଲେ। ଶିବ ମନ୍ଦିରରେ ବସି ଏହି ମନ୍ତ୍ରର ଅଖଣ୍ଡ ପାଠ କଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓମ୍ ତ୍ରୟମ୍ବକମ୍ ଜୟାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁ କମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତା। ମାର୍କଣ୍ଡେୟଙ୍କର ସମୟ ସମାପ୍ତ ହେବାରୁ ଯମଦୂତ ତାଙ୍କ ପ୍ରାଣ ନେବା ପାଇଁ ଆସିଲେ। ହେଲେ ତାଙ୍କୁ ଶିବଙ୍କ ତପସ୍ୟାରେ ଲୀନ ହେବା ଦେଖି ଯମଦୂତ ଫେରିଗଲେ। ପରେ ମାର୍କଣ୍ଡେୟଙ୍କର ପ୍ରାଣ ନେବା ପାଇଁ ସ୍ୱୟଂ ଯମରାଜ ଆସିଲେ। ଯମରାଜ ଯେତେବେଳେ ତାଙ୍କ ଫାସ ମାର୍କଣ୍ଡେୟଙ୍କ ଉପରକୁ ଫିଙ୍ଗିଲେ, ମାର୍କଣ୍ଡେୟ ଶିବଙ୍କ ଲିଙ୍ଗ ଧରି ପଡ଼ି ରହିଲେ, ତେଣୁ ଯମ ଫାସ ଯାଇ ଶିବଙ୍କ ଉପରେ ପଡ଼ିଲା। ଯମରାଜଙ୍କର ଏପରି ବ୍ୟବହାରରେ ଶିବ ପ୍ରବଳ କ୍ରୋଧିତ ହେଲେ। ଯମରାଜଙ୍କ କବଳରୁ ରକ୍ଷା କରିବା ପାଇଁ ଶିବ ସ୍ୱୟଂ ପ୍ରକଟ ହେଲେ। ଏହି ସମୟରେ ଯମରାଜ ଶିବଙ୍କୁ ବିଧିର ନିୟମ ବୋଲି ସ୍ମରଣ କରାଇଲେ। ମାତ୍ର ସେତେବେଳେ ଶିବ ମାର୍କଣ୍ଡେୟକୁ ବର ପ୍ରଦାନ କରି ବିଧିର ନିୟମ ପରିବର୍ତ୍ତନ କରିଦେଲେ। ଏମିତି ହୋଇଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।